नमस्कार बंधुगण आम चैनल को मु आपण मान को स्वागत करुच्ची। आज मु आपण मान सम्मुख में गोटे आलोचना उपस्थापन करने को चाहूँगी। आलोचनाटी है पृथ्वीर सप्त आश्चर्य। दुनिया रे अनेक एमती अविश्वसनीय जिनिस गुड़ाक अच्छी जहाँ आमर जानिबार आवश्यकता रही। आपण माने जानिबार इच्छा रखंतु, कारण आम पाखरे किछि एमिति आश्चर्यकर तथ्य अच्छी जहाँ आपण माने बोध हुए जानिया को पसंद करिवे। चलंतु ताहले आमे आलोचना करिवा। आमर प्रथम तथ्य है पृथ्वीर प्रथम मूल सप्त आश्चर्य। प्रथम कथा प्रथमे आपण माने जानिछंती कि प्रकृत रे विश्वर सप्त आश्चर्यर दुईटा तालिका अछि। प्रथम तालिका प्राचीन जगतर 7 गोटी आश्चर्य भाव जनाशुना एवं यह प्राय 200 ख्रीष्टपूर्वर आरंभ होइथिला। एथिरे गिजार बृहत पिरामिड एवं बाबिलोन रो झुलंता बगीचा जहाको हैंगिंग गार्डन भी कहा जाए सेपरी चमत्कारिता अंतर्भुक्त रही। आमर द्वितीय तालिका है 2007 रे तैयारी करा जाइथिबा विश्वर नूतन सप्त आश्चर्य। यह एक विश्वस्तरीय सर्वे माध्यम रे प्रस्तुत करा जाइथिला। एथिरे चाइनार ग्रेट वॉल ऑफ चाइना बा बृहत प्राचीर एवं जोर्डान रो पेट्रा मध्य अंतर्भुक्त। आमर द्वितीय तथ्य है जे महान पिरामिड रो सठिकता। आसंतु जानिबा जे महान पिरामिड केउ भली भाबरे तैयारी कराहिथिला। यह केवल जो विराट काय ता नुह, यह अविश्वसनीय भावरे सठिक मध्य। पिरामिड रो मूल एते समतल जेहार सर्वोच्च एवं सर्वनिम्न पॉइंट मध्य उच्चतार पार्थक्य प्राय 1 इंच मात्र। 4000 वर्ष पूर्वर कथा छाड़ी दियंतु, आज सेमिति किछि निर्माण करने को किए भी कल्पना करि पारिबो नाही। आमर आजिर तृतीय तथ्य है लुकायित ही रही जहाँ पेट्रा सहर तारी संपर्क रे। पेट्रा सहर जोर्डान रे अछि। यह पत्थर कटा स्थापत्य पई प्रसिद्ध अटे। 19 शताब्दी पर्यंत यह एक गुप्त तथ्य ही रही। पाश्चात्य अनुसंधानकारी माने से पर्यंत ताहा अच्छी बोली मोटे जानी पारि नथिले। मरुभूमि रे लुचि रही हजि जाइथिबा सहर उपरे झुंटी जाई ताकू आविष्कार करिबा एक चमत्कार कथा निश्चय। आमर चतुर्थ तथ्य है हजि जाइथिबा झुलंता बगीचा। पुरातन सप्त आश्चर्य विषय कहबाकू गले मूलतः 7टी आश्चर्य मध्यरु बाबिलोन रो हैंगिंग गार्डन बा झुलंता बगीचा अन्यतम। ताहा एबे भी रहस्य होई रही। इतिहास रो लेखक माने ताहार अस्तित्व विषय वितर्क करुथिबा बेले ताहार अवस्थान
କିମ୍ବା ବର୍ତ୍ତମାନର ରୂପକୁ ନିଶ୍ଚିତ କରିବାକୁ କୌଣସି ଠୋସ୍ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନାହିଁ। ଏହା ନିଜେ ଏକ ଆଶ୍ଚର୍ଯ୍ୟ। ଆମର ଆଜିର ପଞ୍ଚମ ତଥ୍ୟ ହେଲା ଇଷ୍ଟର ଦ୍ୱୀପର ପ୍ରଚଳନ ମୋଇ। ଇଷ୍ଟର ଦ୍ୱୀପ ବା ଇଷ୍ଟର ଆଇଲ୍ୟାଣ୍ଡର ମୋଇ ମୂର୍ତ୍ତି ଗୁଡ଼ିକ ପ୍ରସିଦ୍ଧ। ଆପଣମାନେ ଜାଣନ୍ତି କି ସେଠି ଲୋକମାନେ କିଏ ବି ବର୍ତ୍ତମାନ ନାହାନ୍ତି ଏବଂ ସେଠି ସେହି ମୂର୍ତ୍ତି ଗୁଡ଼ିକ କେମିତି ଯାଇ ପହଞ୍ଚିଥିଲେ ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। କୁହାଯାଏ ଯେ ସେଗୁଡ଼ିକ ଭିତରୁ କେତେଟାକୁ ଚଲେଇ ନିଆଯାଇଥିଲା। ଏହି ବୃହତ୍ ପଥର ମୂର୍ତ୍ତି ଗୁଡ଼ିକ ଭିତରୁ କେତେଟା ଏତେ ନିଆରା ସତେ ଯେମିତିକି ମୂର୍ତ୍ତି ଗୁଡ଼ାକ ନିଜେ ଏକ ଗୁପ୍ତ ନୃତ୍ୟ କରୁଛନ୍ତି। ଆମର ଆଜିର ଷଷ୍ଠ ତଥ୍ୟ ହେଲା ଆଲେକ୍ଜାଣ୍ଡ୍ରିଆର ଦର୍ପଣ ବତୀଘର। ଆଲେକ୍ଜାଣ୍ଡ୍ରିଆର ଲାଇଟ୍ ହାଉସ୍ ବା ବତୀଘର ଅନ୍ୟ ଏକ ପ୍ରାଚୀନ ଆଶ୍ଚର୍ଯ୍ୟ ଏବଂ ଏହା ତା ସମୟରେ ଏକ ଅତୁଳନୀୟ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ତିଆରି ହୋଇଥିଲା। ସେ ଦିନରେ ସୂର୍ଯ୍ୟ କିରଣ ଏବଂ ରାତିରେ ନିଆଁକୁ ପ୍ରତିଫଳିତ କରି ବହୁତ ଦୂର ପର୍ଯ୍ୟନ୍ତ ଆଲୋକ ଫିଙ୍ଗୁଥିଲା ଏବଂ ଏହାର ଦର୍ପଣରେ ଲେନ୍ସର ପ୍ରଣାଳୀ ତିଆରି ହୋଇଥିଲା। କଳ୍ପନା କରନ୍ତୁ ଏହି ବତୀଘର ଯାହାକି ଖ୍ରୀଷ୍ଟପୂର୍ବ 220ରେ ଥିଲା ଆଉ ମାଇଲ ପର୍ଯ୍ୟନ୍ତ ଏହାର ଆଲୋକ ଲୋକମାନେ ଦେଖିପାରୁଥିଲେ। ଆମର ଆଜିର ସପ୍ତମ ତଥ୍ୟ ହେଲା ପୁରୁଣା ତାଲିକା ଭିତରେ ରହିଥିବା ଆଜି ହଜିଯାଇଥିବା ଆଶ୍ଚର୍ଯ୍ୟ ଗୁଡ଼ିକ। ନିଶ୍ଚିତ ଭାବରେ ଦୁଃଖର ବିଷୟ, ଆମର ଯେଉଁ ମୂଳ ସପ୍ତ ଆଶ୍ଚର୍ଯ୍ୟ ଥିଲା ତାରି ମଧ୍ୟରୁ କେବଳ ଗୋଟିଏ ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ଏହି ପର୍ଯ୍ୟନ୍ତ ଛିଡ଼ା ହେଇଛି। ଅନ୍ୟ ଗୁଡ଼ିକ ଯାହା ଆଲୋଚନା କଲେ ହ୍ୟାଙ୍ଗିଂ ଗାର୍ଡେନ୍ ବା ଝୁଲନ୍ତା ବଗିଚା, ତା ସହିତ ଆର୍ଟେମିସ୍ ମନ୍ଦିର ପରି ଅନେକ ଦୁର୍ମୂଲ୍ୟ ସ୍ଥାପତ୍ୟ ଗୁଡ଼ିକ ସମୟ ଏବଂ ଇତିହାସର ବୁକୁ ଭିତରେ ହଜି ଯାଇଛନ୍ତି। ଆସନ୍ତୁ ଆମେ ଆଜି ଆମର ଅଷ୍ଟମ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ଆମ ନିଜର ତାଜମହଲ। ସିଏ ପୁଣି ଦିନ ତମାମ ରଙ୍ଗ ପରିବର୍ତ୍ତନ କରେ। ତାଜମହଲ ଏମିତି ଏକ କୃତିମାନ ସ୍ଥାପତ୍ୟ ଯାହାକୁ କ୍ରାଉନ୍ ଅଫ୍ ପ୍ୟାଲେସ୍ ବା ମହଲମାନଙ୍କର ମୁକୁଟ ବୋଲି କୁହାଯାଏ। ଏହା ଦିନସାରା ତାର ରଙ୍ଗ ପରିବର୍ତ୍ତନ କରିଥାଏ। ସକାଳ ବେଳରେ ଏଇଟା ଗୋଲାପୀ, ସନ୍ଧ୍ୟାରେ କ୍ଷୀର ଧଳା ଏବଂ ଚନ୍ଦ୍ର ଆଲୋକ ତଳେ ସୁବର୍ଣ୍ଣ ଦେଖାଯାଏ। ଏହି ଚମତ୍କାରିତା କାହିଁକି ହୁଏ ନା ମାର୍ବଲରେ ସୂର୍ଯ୍ୟ କିରଣ ପ୍ରତିଫଳିତ ହେବା ହେତୁ ଏଇଟା ଏମିତି ଭାବରେ ହୁଏ। ଆମର ନବମ ତଥ୍ୟ ହେଲା ଚୀନର ବୃହତ୍ ପ୍ରାଚୀରର ଦୈର୍ଘ୍ୟତା। ଚୀନର ଗ୍ରେଟ୍ ୱାଲ୍ ବା ବୃହତ୍ ପ୍ରାଚୀର କେବଳ ଯେ ଦୀର୍ଘତମ ତାହା ନୁହଁ, ଏହା ଅତି ଚମତ୍କାର ଭାବରେ ଅତି ଦୀର୍ଘ ଅଟେ। ଏହା ପ୍ରାୟ 13,000 ମାଇଲରୁ ଅଧିକ ବିସ୍ତୃତ, ଯାହା ପୃଥିବୀର ପାରିଧିର ଅଧା ସହିତ ସମାନ। ଏକ ଯୁଗାନ୍ତକାରୀ ନିର୍ମାଣ ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ଯଦି ଆମେ ଆଜି କରିବା ତାହେଲେ ବୋଧହୁଏ ଏହି ସ୍ତରର କାମ ପାଇଁ ଆମେ ଆଜି ଚିନ୍ତା କରିପାରିବା ନାହିଁ। ଆଜି ଆମର ଦଶମ ଏବଂ ଶେଷ ତଥ୍ୟ ହେଉଛି ମୁକ୍ତିଦାତା ଖ୍ରୀଷ୍ଟଙ୍କ ବିଜୁଳି ବାଡ଼ି। ବ୍ରାଜିଲର ରିଓ ଡି ଜେନେଇରୋରେ ଖ୍ରୀଷ୍ଟ ମୁକ୍ତିଦାତାଙ୍କର ଏକ ବୃହତ୍କାୟ ପ୍ରତିମୂର୍ତ୍ତି ସହରରେ ସ୍ଥାପନ କରାଯାଇଅଛି। ତାହା
ବିଜୁଳି ଆଘାତ ବିରୁଦ୍ଧରେ ଏକ କବଚ ଭାବରେ କାର୍ଯ୍ୟ କରି ଆସୁଛି। ବର୍ଷକୁ ହାରାହାରି 6ରୁ 12 ଥର ବଜ୍ରପାତରେ ଏହା ଆଘାତ ପାଇଥାଏ। ସୌଭାଗ୍ୟବଶତଃ ଏହାକୁ କଂକ୍ରିଟ୍ ଆଉ ସାବୁନ ପଥର ବ୍ୟବହାର କରି ତିଆରି କରାଯାଇଥିବାରୁ ବଜ୍ରପାତ ଆଉ ବିଦ୍ୟୁତ୍ ଆଘାତରୁ ନିଜକୁ ପ୍ରତିରୋଧ କରେ ଏବଂ ସେହି ସହରକୁ ମଧ୍ୟ ସୁରକ୍ଷିତ ରଖେ। ତେବେ ବନ୍ଧୁଗଣ, ଏହା ହେଲା ଆଜିର ସପ୍ତ ଆଶ୍ଚର୍ଯ୍ୟ ସମ୍ପର୍କରେ 10 ଗୋଟି ଚମତ୍କାର ଏବଂ ରୋଚକ ତଥ୍ୟ। ଏହି ସ୍ଥାପତ୍ୟ ଗୁଡ଼ିକର ଚମତ୍କାରିତା, ସେମାନଙ୍କର ଇତିହାସ, ରହସ୍ୟ ଏବଂ ଇଞ୍ଜିନିୟରିଂ ବା ବୈଷୟିକ କୌଶଳ ଆମ ସମସ୍ତଙ୍କୁ ବିସ୍ମୃତ କରି ଚାଲିଛନ୍ତି। ବର୍ତ୍ତମାନ କୁହନ୍ତୁ, ଆପଣ କେଉଁଠି ଦେଖିବାକୁ ଚାହିଁବେ? ନିମ୍ନରେ ଆପଣମାନଙ୍କର ମନ୍ତବ୍ୟରେ ଆମକୁ ଜଣାନ୍ତୁ ଏବଂ ଯଦି ଆପଣ ଏହି ଭିଡ଼ିଓକୁ ଉପଭୋଗ କରୁଛନ୍ତି ତାହେଲେ ଏହାକୁ ଲାଇକ୍ ଏବଂ ଅଧିକ ରୋମାଞ୍ଚକର ବିଷୟ ଜାଣିବା ପାଇଁ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଉପସ୍ଥାପନା ମାଧ୍ୟମରେ ଆମେ ଆପଣଙ୍କୁ କିଛି ନୂତନ ତଥ୍ୟ ଦେବାକୁ ଚେଷ୍ଟା କରିଛୁ। ଆମ ସହିତ ଯୋଗଦାନ କରିଥିବାରୁ ଧନ୍ୟବାଦ।